ଜମି ହଡ଼ପ ପାଇଁ ରଚାଯାଇଛି ଷଡ଼ଯନ୍ତ୍ର। ଗୋଟିଏ ବଂଶର ଜଣେ କି ଦୁଇ ଜଣ ନୁହେଁ, 15 ପରିବାରର 75 ଜଣକୁ କରାଯାଇଛି ସାମାଜିକ ବାସନ୍ଦ। ନିଆଁ ପାଣିର ବ୍ୟବହାରଠୁ ବଞ୍ଚିତ କରାଯିବା ସହ ସେମାନଙ୍କ ସହ କଥା ହେଲେ 500 ଟଙ୍କା ଜରିମାନା ଦେବା ପାଇଁ ଫତୱା ମଧ୍ୟ ଜାରି କରାଯାଇଛି। ଖାଲି ଏତିକି ନୁହେଁ, ବାସନ୍ଦ ପୀଡ଼ାରୁ ବାଦ୍ ପଡ଼ିନାହାନ୍ତି ସେମାନଙ୍କ ଗୃହପାଳିତ ପଶୁ। ଗାଁ ଗୋଚର ଭୂମିରେ ସେମାନଙ୍କ ଗାଈଗୋରୁଙ୍କୁ ଚରିବାକୁ ନ ଦେଇ 3 ଦିନ ହେଲା ଭୋକରେ ଛଟପଟ କରାଯାଉଛି। ଲୁଚିଛପି ନଳକୂପରୁ ପିଇବା ପାଣି ଆଣିବାକୁ ପଡ଼ୁଛି। କଙ୍ଗାରୁ କୋର୍ଟ ସଦୃଶ୍ୟ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା କଡ଼ିଙ୍ଗା ଥାନା ବାଙ୍କୁଲି ଗାଁର ଗୋଟିଏ ବଂଶର 10 ଜଣ ବ୍ୟକ୍ତି ବରିଷ୍ଠ କଂଗ୍ରେସ ନେତା ମୁନ୍ନା ତ୍ରିପାଠୀଙ୍କ ନେତୃତ୍ୱରେ ନବରଙ୍ଗପୁର ଏସ୍ପି ମାଡ଼କାର ସନ୍ଦୀପ ସମ୍ପତଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀମାନେ ଦେଇଥିବା ସୂଚନା ଅନୁସାରେ ସେମାନଙ୍କ ଜେଜେବାପାମାନେ ଚାରି ଭାଇ ବୁଟି ଭତ୍ରା, ସମ୍ବାରୁ ଭତ୍ରା, ମାରୁ ଭତ୍ରା ଓ ଲକ୍ଷ୍ମୀଧର ଭତ୍ରା। ଏହି ଚାରିଜଣ ଜେଜେବାପା ଆରପାରିରେ ଥିବାବେଳେ ସେଥିମଧ୍ୟରୁ 2 ଜଣଙ୍କ ଜେଜେବାପା ବୁଟି ଭତ୍ରା ଓ ସମ୍ବାରୁ ଭତ୍ରାଙ୍କର କୌଣସି ଉତ୍ତରାଧିକାରୀ ନାହାନ୍ତି। ମାରୁ ଭତ୍ରା ଓ ଲକ୍ଷ୍ମୀଧର ଭତ୍ରାଙ୍କ 6 ପୁଅଙ୍କର 75 ଜଣ ପରିବାର ବର୍ଗ ରହିଛନ୍ତି। ସେମାନଙ୍କର 20 ଏକର ଚାଷ ଜମି ମଧ୍ୟ ରହିଛି। ଏମାନଙ୍କ ଚାଷ ଜମିଗୁଡ଼ିକୁ ହଡ଼ପ କରିବା ପାଇଁ ଜଣେ ବ୍ୟକ୍ତି ନିଜ ନାମକୁ ଚଞ୍ଚକତା କରି କେତେବେଳେ ମୃତକ ସମ୍ବାରୁ ଭତ୍ରା ତ ଆଉ କେତେବେଳେ ବୁଟି ଭତ୍ରା ବୋଲି ଦର୍ଶାଇ ଜମି ହଡ଼ପ ପାଇଁ ଚକ୍ରାନ୍ତ କରି ଆସୁଛି। ଜମିଜମା ମାମଲା ଏବେ ଅଦାଲତରେ ବିଚାରାଧୀନ ରହିଛି। ଏହା ଭିତରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଦୀର୍ଘ 10 ବର୍ଷ ଧରି ବାଙ୍କୁଲି ଗାଁର ବାସିନ୍ଦା ହୋଇ ଗାଁ ଲୋକଙ୍କୁ ପ୍ରଭାବିତ କରି ବିଭିନ୍ନ ଉପାୟରେ ଜମି ହଡ଼ପ କରିବା ପାଇଁ ଉଦ୍ୟମ କରୁଛି। ଏପରିକି ସେମାନଙ୍କ ଚାଷ ଜମିରେ ବିହନ ବୁଣି 20 ଏକର ଚାଷ ଜମିକୁ ନିଜ କବ୍ଜାକୁ ନେଇଯାଇଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ପୁରା ଅଭିଯୋଗ ଶୁଣିବା ପରେ ଏସ୍ପି ଏହି ଘଟଣାକୁ ଗୁରୁତର ସହ ନେଇ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୀଡ଼ିତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, news nation Odia. ଦୁର୍ଭାଗ୍ୟର କଥା, କଡ଼ିଙ୍ଗା ଥାନାର ବାଙ୍କୁଲି ପଞ୍ଚାୟତର ପ୍ରାୟ ପାଖାପାଖି 35 ଘର, ତାଙ୍କର ବାପା, ଦାଦା, ଭଉଣୀ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି ସାମାଜିକ ବାସନ୍ଦ କରାଯାଇଛି କଙ୍ଗାରୁ କୋର୍ଟ ମାଧ୍ୟମରେ। ଓଡ଼ିଶା ସରକାରକୁ କଙ୍ଗାରୁ କୋର୍ଟ ବେନ୍ କରିବା ସତ୍ତ୍ୱେ କିଭଳି ଭାବରେ ସେମାନଙ୍କୁ ସାମାଜିକ ବାସନ୍ଦ କରାଗଲା, ତାହା ଏକ ଦୁଃଖ ପରିତାପର ବିଷୟ, ଯାହାକି ଆଜି ମାନବାଧିକାର ମାନେ ଅଧିକାରକୁ ଆଜି କ୍ଷୁଣ୍ଣ କରିଛି। ଆଜି 4 ଦିନ ହେଲା ତାଙ୍କର ଗାଈ ଗୋରୁ ଖାଇନାହାନ୍ତି, ସେ ମା' ମାନେ ବୋରିଂକୁ ଯାଉନାହାନ୍ତି। ଗାଁ ଯାକର ମେଳି କରି ଜଣେ ଅସାଧୁ ବ୍ୟକ୍ତି ଏଭଳି କାଣ୍ଡ କରିଛି ଗାଁ ଯାକର ଲୋକଙ୍କୁ ନେଇ, ଏବଂ ଯିଏ ତାଙ୍କ ପରିବାର ସହିତ କଥା ହେବ ତାକୁ 500 ଟଙ୍କା ଫାଇନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବସେଇକିରି ଗଣ ମାନେ ସବୁ ଲୋକଙ୍କୁ ବସେଇକିରି ଗାଁରେ ସଭା ହେଇଛି ଏବଂ ସେମାନେ ଆଜିକି 3 4 ଦିନ ହେଲା ଭୟ ଭାବରେ ବଞ୍ଚି ରହିଛନ୍ତି। ଏହା ହେଉଛି ତାଙ୍କର ମାନେ ସବୁଠାରୁ ଜୀବନ ପ୍ରତି ଆଜି ବିପଦ ସୃଷ୍ଟି ହେଲାଣି। ଗୋଟେ ସାମାନ୍ୟ ଗୋଟେ ଜମିକୁ ଜମି ବିବାଦ ନେଇକିରି ଆଜି ପ୍ରାୟ ପାଖାପାଖି 4ଟା ପରିବାରର ପ୍ରାୟ 15ଟି ପରିବାର, ତାଙ୍କ ସମସ୍ତ ଯେତେ ପରିବାର ଅଛନ୍ତି ସମସ୍ତଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଉଛି, ଏହା ବଡ଼ ସାମାଜିକ ବ୍ୟାଧି। ଏହା ଯଦି ଗାଁରୁ ଗାଁକୁ ବ୍ୟାପିବ ତେବେ ମଣିଷ ଆଉ କୋର୍ଟ କଚେରୀ ଯିବେ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ସେମାନେ ଆଜି ଆସିଛନ୍ତି। ଏସ୍ ପି ମହୋଦୟକୁ ତାଙ୍କର ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ସବୁଠାରୁ ବଡ଼ କଥା, ମା' ମାନେ ଆଜି ଘରୁ ବାହାରୁ ନାହାନ୍ତି, ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ତାଙ୍କୁ ବ୍ୟାନ୍ କରାଯାଇଛି। ସବୁଠାରୁ ଦୁଃଖର କଥା, ଏଭଳି ଜଘନ୍ୟ କର୍ମକୁ ତୀବ୍ର ନିନ୍ଦା କରୁଛି ମୁଁ, ଏବଂ ବିଶେଷ କରି ଯେଉଁମାନେ ଏଥିରେ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ଟ୍ରାକ୍ଟରର ନମ୍ବର ପ୍ଲେଟ୍ ବାହାର କରିକି ତାଙ୍କର ଜମିକୁ କଷି ଦେଇକିରି ଏହା ଆମେ ସବୁ ଗାଁ ବାଲା ନେଇଗଲୁ ବୋଲି ଯେଉଁ ଅଧିକାର ଦେଖାଉଛନ୍ତି, ସେ ଟ୍ରାକ୍ଟର ଗୁଡ଼ିକୁ ମଧ୍ୟ ସିଜ୍ କରାଯାଉ। ଯଦି ଏସବୁ ତାଙ୍କ ପ୍ରତି କୌଣସି ମାନେ ନ୍ୟାୟ ଦିଆ ନଯାଏ, ତେବେ ଏ ପରିବାର ସମସ୍ତେ ଚିନ୍ତା କରିଛନ୍ତି, ସେମାନେ ଆସିକିରି ଜିଲ୍ଲାର ହେଡ଼କ୍ୱାର୍ଟରରେ ସେମାନେ ମାନେ ଅତି ଦୁଃଖର ସହିତ ସେମାନେ କହିଛନ୍ତି ଆମ ଜୀବନକୁ ମଧ୍ୟ ବିସର୍ଜନ କରିଦେବୁ ଦରକାର। ଆଜି ଆମର ଗାଁରେ ଯେଉଁ ପ୍ରକାର କରିଛନ୍ତି, ମାନେ 3 ଦିନ ହେଲାଣି, ଆଉ କଙ୍ଗାରୁ କୋର୍ଟ ମାଧ୍ୟମରେ ଗାଁର ଲୋକ ବସାଇକରି ସେମାନେ ଆମକୁ କୌଣସି ଲୋକ ଆମର ସାଙ୍ଗରେ କଥା ହେଇପାରିବେ ନାହିଁ। ହେଲେ ଯଦି କଥା ହେବେ ବୋଲେ 500 ଟଙ୍କା ଜରିମାନା। ହେଲେ ଆମକୁ ପାଣି ଯିବା ପାଣି ପାଇଁ ଯିବାକୁ ଦେଉନାହାନ୍ତି, ବଜାର ବାଟ ବି ନାହିଁ, ସେ ଦୋକାନ ବାଡ଼ିରେ ବି ଗଲେ ବି ଆମକୁ ମନା କରାହେଇଛି। ହେଲେ ଆମର ଜମିକୁ ସେମାନେ ଆମର ପୂର୍ବପୁରୁଷ ଚାଷ ଯେଉଁ ଜମି କରିକିରି ଆସୁଥିଲେ, ଆମର ନାଁରେ ପଟା, ଆମର ଦାଦି ଜେଜେବାପାର ନାଁରେ ପଟା ଅଛି, ସେ ଜମିକୁ ଜମି କାଣ୍ଡ କରିକରି ଆମକୁ ଏ ପ୍ରକାର ବାସନ୍ଦ କରିଛନ୍ତି। ହେଲେ ଆମେ ଏସ୍ ପି ଅଫିସକୁ ଆସିଛୁ ହେଲେ ଆମେ ନବରଣ ଦେବାକୁ କଡ଼ିଙ୍ଗା ଥାନାରେ, ହେଲେ ତାଙ୍କେ କିଛି ବୁଝିଲେ ନାହିଁ ବୋଲବା କଥା, ସେଥିପାଇଁ ଏସ୍ ପି ପାଖକୁ ଆସିଛୁ। ଆମ ଗାଁର ଲୋକ ଆମ ଘର ଆମକୁ ଘର ଲୋକକୁ ବାସନ୍ଦ କରିଛନ୍ତି, ସେଥିପାଇଁ ଆସିଛୁ ଆମେ। ଆମ ଜମି ବାଡ଼ି କେସ୍କୁ ନେଇକରି ଗାଁର ଲୋକ ଆମକୁ ବାସନ୍ଦ କରିଛନ୍ତି। ବାସନ୍ଦ ବୋଲେ ଆମକୁ ନିଆଁ ପାଣି ବନ୍ଦ, ପାଣି ବନ୍ଦ, ଗାଈ ଗୋରୁ ଚରାଇବାଟା ବନ୍ଦ, ସବୁ ବନ୍ଦ କରିକିନା ଆମକୁ ସାରି ଗୋଡ଼ି ଯେତିକି ଗାଁର ଯେତିକି ଚାନ୍ଦା ହେବ ସେଇଟା ମଧ୍ୟ ସବୁ ବନ୍ଦ କରିକିନା ଆମକୁ ବାସନ୍ଦ କରିଛନ୍ତି। ଆଜ୍ଞା, ଆମର 15 ପରିବାର ଅଛି, ସେଥି ମଧ୍ୟରୁ 75 ଜଣ ଅଛି ଆମ ପରିବାରରେ। ଆମେ ଏଠି ନ୍ୟାୟ ପାଇଁ ଆସିଛୁ ଆଜ୍ଞା। ଆମର ବାସନ୍ଦ ହେଲା ଗୋଟେ ସପ୍ତାହ ହେଇଯିବ। ଏଫଆଇଆର ଦେଇଥିଲୁ କୋଡ଼ିଙ୍ଗା ଥାନାରେ, କିଛି ବୁଝିଲେ ନାହିଁ କି କିଛି ଇନକ୍ୱାରି ମଧ୍ୟ କଲେ ନାହିଁ। ଯଦି ଆମେ ଏତିକି ଗାଁର ଲୋକ ଯଦି ସେ ଜମିକୁ ବୁଣିବେ, ଆମେ କେମିତି କିନି ପିଲାଟିକୁ ପୋଷିବୁ ଆଉ କେମିତି କରି ଆମେ ପରିବାର ଚଳିବୁ? ନହେଲେ ଯଦି ଆମକୁ ନ୍ୟାୟ ଯଦି ନ ମିଳିବ ବୋଲିକି ଆମେ ଆତ୍ମହତ୍ୟା କରିବୁ, ନହେଲେ ବିଷ ପିଇକିରି ମରିଯିବୁ।